ଅତି ଆପଣାର ସାଙ୍ଗର ନିମନ୍ତ୍ରଣ ପାଇ ମୁଁ ବାହାରି ଯାଇଥିଲି କଟକ ଅଭିମୁଖେ। ଆମ ଘରଠାରୁ କଟକ ପ୍ରାୟ 70 କିଲୋମିଟର ଦୂରତା ହେବ। ମୋର ସାଙ୍ଗ କଟକ ଯିବା ପରେ ପୁରୀ ଯିବାର ପ୍ଲାନ୍ କରିଥିଲା। ସେଥିପାଇଁ ସେ ମୋତେ ସକାଳୁ ଆସିବାକୁ ବାଧ୍ୟ ମଧ୍ୟ କରିଥିଲା। ଫାଇନାଲି ଲମ୍ବା ଯାତ୍ରା ପରେ ମୁଁ ପହଞ୍ଚି ଯାଇଥିଲି ମୋ ସାଙ୍ଗ ଘର କଟକ ମହାନଦୀ ବିହାରରେ। ଘରେ ପହଞ୍ଚି ଦେଖେ ତ ସାଙ୍ଗର ବ୍ୟାଟେରୀ ବାଇକ୍ ଏବଂ କାର୍ ଦୁଇଟା ଯାକ ଛିଡ଼ା ହୋଇଥାଏ। ସାଙ୍ଗର ବ୍ୟାଟେରୀ ବାଇକ୍ ଦେଖି ମୋତେ ବହୁତ ହସ ଲାଗିଥିଲା, କାରଣ ସେ ତେଲ ବଞ୍ଚାଇବା ପାଇଁ ତା'ର ବୁଲେଟ୍ ବିକି ବ୍ୟାଟେରୀ ଗାଡ଼ିକୁ କିଣିଥିଲା। ଆଉ ତା କାର୍ରେ ଆମର ବହୁତ ଗୁଡ଼ାଏ ମେମୋରି ଅଛି। ଆରେ ଇଏ କ'ଣ ମୋତେ 7ଟା ବେଳୁ ଡାକି ନିଜେ ନିଘଟ ନିଦରେ ଶୋଇଛି। जनता माफ नहीं करेगी। ଫାଇନାଲି କଠିନ ପରିଶ୍ରମ ପରେ ସେ ଉଠି ତା'ର ନିତ୍ୟକର୍ମ ସାରିଥିଲା। ତାପରେ ଆମେ ରେଡ଼ି ହୋଇ ସମସ୍ତେ ବାହାରି ପଡ଼ିଥିଲୁ ପବିତ୍ର ନଗରୀ ପୁରୀ ଅଭିମୁଖେ। ବାଟରୁ ଆମେ ଆଉ ଜଣେ ସାଙ୍ଗକୁ ପିକଅପ୍ ମଧ୍ୟ କରିଥିଲୁ। ଏ ହେଉଛି ମୋ ସାଙ୍ଗର ପୁଅ ଅଂଶିତ କୁମାର ବାନାର୍ଜୀ, ହ୍ୟାଣ୍ଡସମ୍ ହଙ୍କ। ଆମେ ବାଟରେ ବହୁତ ମଜା କରି କରି ଯାଉଥାଉ। ତା ସାଙ୍ଗେ ସାଙ୍ଗେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ ନେଇଥାଉ। ଆମେ ବାଟରେ ଯାଉ ଯାଉ ମୋ ସାଙ୍ଗର ମୁଣ୍ଡ ଟିକେ ଖରାପ ହେଇଯାଇଥିଲା। ସେ ଅଧ ବାଟରେ ଗାଡ଼ି ରଖି ଫଟୋ ସେସନରେ ଲାଗି ପଡ଼ିଥିଲା। ବହୁତ ସୁନ୍ଦର ସୁନ୍ଦର ଫଟୋ ନେଲା ପରେ ଆମେ ଗୋଟେ ଦୋକାନକୁ ଯାଇଥିଲୁ କିଛି ପିଇବା ପାଇଁ। ଦେଖନ୍ତୁ ମୋର ପାଗଳ ସାଙ୍ଗମାନଙ୍କୁ ଅଧା ବାଟରେ ଗାଡ଼ି ରଖି ବିୟର ପିଇଲା ପରି ସେମାନେ ଏନର୍ଜି ଡ୍ରିଙ୍କକୁ କେମିତି ଢକ ଢକ କରି ପିଇ ଯାଉଛନ୍ତି, ଆଉ ପୋଜ୍ ମଧ୍ୟ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ଫାଇନାଲି ଆମେ ପୁରୀରେ ପହଞ୍ଚି ବହୁତ ମଜା କଲୁ, ଆଉ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିଲୁ। ତା ପରଦିନ ସକାଳୁ ଉଠି ମୋ ସାଙ୍ଗର ମୋର ଯାଇଥିଲୁ କଟକ ଷ୍ଟାଡ଼ିୟମ୍ ପାଖକୁ ଦହିବରା ଆଳୁଦମ ଖାଇବା ପାଇଁ। ଦେଖନ୍ତୁ ମୋ ସାଙ୍ଗ ଆଗରେ ମାଡ଼ି ଚାଲିଛି ଦହିବରା ଆଳୁଦମ ଅର୍ଡ଼ର କରିବା ପାଇଁ। ପ୍ରାୟ 10 ମିନିଟ୍ର ଅପେକ୍ଷା ପରେ ଆମକୁ ଦହିବରା ଆଳୁଦମ ମିଳିଥିଲା। ସତରେ ଦହିବରା ଆଳୁଦମର ଟେଷ୍ଟ ଥିଲା ଅତି ନିଆରା, କାରଣ ଦହିବରା ଆଳୁଦମ ପାଇଁ କଟକ ଓଡ଼ିଶାରେ ପ୍ରସିଦ୍ଧ। ଦହିବରା ଆଳୁଦମ ଖାଇ କିଛି ସମୟ ପରେ ଆମେ ବାହାରି ଯାଇଥିଲୁ ସିନେମା ଦେଖିବା ପାଇଁ। ଫାଷ୍ଟ ଡେ ଫାଷ୍ଟ ଶୋ ହୋଇଥିବାରୁ ସିନେମା ହଲ୍ ଥିଲା ବହୁତ ଭିଡ଼। ଫାଇନାଲି ଟିକେଟ୍ କରି ଆମେ ଥିଏଟର ଭିତରକୁ ପ୍ରବେଶ କରିଥିଲୁ। ମୁଭି ଆମ ସମସ୍ତଙ୍କୁ ବଢ଼ିଆ ଲାଗିଥିଲା, କାରଣ ମୁଭିରେ ଥିଲା କିଛି ସୋସିଆଲ ମେସେଜ। ଭଗବାନ କରନ୍ତୁ ସମସ୍ତଙ୍କୁ ଏହିପରି ସାଙ୍ଗଟିଏ ମିଳୁ, କାରଣ ଏ ଅନୁଭୂତି କେବେ ଭୁଲି ହେବ ନାହିଁ କି ପ୍ରକାଶ କରି ହେବ ନାହିଁ।